तो ସାଙ୍ଗମାନେ ଆସିଗଲି ତ ଦେଖନ୍ତୁ ବର୍ତ୍ତମାନ ପୁଷ୍ପଭାଉ ଆମ ଭିତରେ ବହୁତ ବଡ଼ ଫ୍ରଡ୍ କରିଛି। ଫ୍ରଡ୍ଟା କ'ଣ ଆମେ ତାର ତିନିଟା ଟପିକ୍ ଉପରେ ଡିସ୍କସନ୍ କରିଦେବା। ଫାର୍ଷ୍ଟ ଟପିକ୍ ଉପରେ ହେଉଛି ଶେଖାବତ ସିଂ ଯେତେବେଳେ ନିଆଁ ମାରୁଛନ୍ତି ତାଙ୍କର କିଛିଟା ସିନ୍ କଟିଯାଇଛି, ତାଙ୍କୁ 10 ମିନିଟ୍ର ସିନ୍ କାଟି ଦେଇଛନ୍ତି। ଶଙ୍କର ରେଡ୍ଡି ଯେତେବେଳେ ମରିଗଲା କିଛି ସିନ୍ କାଟି ଦେଇଛନ୍ତି, ସେଇଟା ବି ଲଗେଇଛନ୍ତି। ଇଣ୍ଟରନ୍ୟାସନାଲ ଯିଏ ଆମର ଇଣ୍ଟରନ୍ୟାସନାଲ ଆରବିଏନ୍ ଯିଏ ଥିଲେ ତାଙ୍କର ବି ବହୁତ ବଡ଼ ସିନ୍ କଟିଯାଇଛି। ସେ କେମିତି ମଲା, କ'ଣ ହେଲା, ସେ କୁଆଡ଼େ ଗଲା ସେଥିରେ ବି କିଛି କୁହାଯାଇନି। ଶଙ୍କର ବାଙ୍ଗା ରେଡ୍ଡି କୁଆଡ଼େ ହଜିଗଲା, ଯିଏକି ପୁଷ୍ପଭାଉକୁ ଲାଲଚନ୍ଦନ ଭିତରେ ପୁରେଇଥିଲା, ସିଣ୍ଡିକେଟର ଲିଡର କରେଇଥିଲା, ସିଏ ବି କୁଆଡ଼େ ଗଲା ସେଇଥିରେ ବି କିଛି ଖବର କିଛି କହିନାହାନ୍ତି। ସେଇଥିରେ ବି କିଛି ସିନ୍ ଅଛି। ଶେଖାବତ ସିଂ କ'ଣ କରୁଛି କ'ଣ ନାହିଁ, ଚନ୍ଦନ କାଠ କେମିତି ଧରା ପଡ଼ୁଛି, ଲାଲ ଚନ୍ଦନ କାଠ ଉପରେ କେମିତି ରେଟ୍ ପଡ଼ୁଛି, କେମିତି ଆଇକି ଚେକିଂ କରାଇଛି, କେତେବେଳେ କେମିତି କ'ଣ ହେଉଛି, ସେଇଥିରେ ବି କିଛି ସିନ୍ କାଟି ଦେଇଛନ୍ତି। ତ ଆମେ କେମିତି ଜାଣିଲୁ, ତମ ମନରେ ଡାଉଟ୍ ଥିବ ବାବୁ, କି ଇଣ୍ଟରନେଟ୍ର ଶକ୍ତି ଲଗେଇକିନା ସବୁ ଜାଣିଦେଲୁ। ଆଉ ଜାଣିବ କ'ଣ ଅଛି ଜିନିଷ ଅଛି। ମୁଁ କହିବାକୁ ଚାହୁଁଛି ତମେ ଜାଣିପାରୁଥିବ ଆମର ୟୁଟ୍ୟୁବ୍ ମାଧ୍ୟମରେ କିଛି ଅଛି। ତ ଆପଣମାନଙ୍କୁ ହିଣ୍ଟ ଦେଇଦେଇଛି, ଆପଣମାନେ ଦେଖିପାରିବେ ଇଣ୍ଟରନେଟ୍ ଶକ୍ତି ଦ୍ୱାରା। ତ ଆଉ କିଛି ମୁଁ କହିବାକୁ ଚାହୁଁନି, କାହିଁକିନା ପୁଷ୍ପଭାଉ ଏଇଠି ଅନେଇଛି। ଏଇ ବାବୁଆ କ'ଣ କରୁଛୁ, ଝୁକେଗା ନାହିଁ କହିକି ସେ ଷ୍ଟ୍ରାଇକ୍ ମାରିଦେବ। ପୁଷ୍ପା ମୁଭିର ଫାଷ୍ଟ ସିନ୍ଟା ଦେଖିଥିବେ, ସେଇଟା ଆପଣମାନେ ଚାହୁଁଥିବେ, ତମେ ଭାବୁଥିବ ସେଇଟା କେଉଁଥି ତ ଫିଲ୍ମରେ କିଛି ପ୍ରକାର ଲିଙ୍କ୍ ନାହିଁ। ଆପଣ ଭାବୁଥିବେ ପୁଷ୍ପା 3 ଉପରେ ସେଇଟା ଉପରେ ସୁଟିଂ ହେବ। ଆରେ ନା ଭାଇ, ସେ ଫିଲ୍ମ ଜାପାନର କରେନ୍ସି ଉପରେ କହିବାକୁ ଚାହୁଁନଥିଲି, କହିଦେଉଛି। ଆରେ ନା ଭାଇ, ଜାପାନର କରେନ୍ସି, ପୁଷ୍ପଭାଉ ଯାଇଥିଲେ ଜାପାନ ପଇସା ତାଙ୍କର ଆଣିବା ପାଇଁ, ସେଇଠି କିଛି ପଇସା ରହିଯାଇଥିଲା, ସେ ଉପରେ ତାର ପୁରା ସିନ୍ଟା ହାଫ୍ ସିନ୍ରେ ଅଛି। ସେଇଟା ବି ଆପଣମାନେ ପୁରା ଫିଲ୍ମ ଦେଖିଲେ ଜାଣିପାରିବେ। ତ ଆମେ ଅଧିକ ଏକ୍ସପ୍ଲେନ୍ କରିପାରିବାନି, କାହିଁକିନା କରିବା ପାଇଁ ଚାହୁଁଛୁ ବାଜି ବୁଝା ଯିବ, ଭୟଙ୍କର ଜିନିଷ ସେଇଟା ମନିଟାଇଜ୍ ହେବନି ରେ ବାବୁ। ତ ଚାଲନ୍ତୁ ଆଉ କିଛି ତା ଉପରେ କଥା ହେଇଯିବା। ଶ୍ରୀବଲ୍ଲୀର କିଛି ସିନ୍ କାଟି ଦେଇଛି, ସେକେଣ୍ଡ ହାଫ୍ରେ ଶ୍ରୀବଲ୍ଲୀର ବି ସିନ୍ ଦେଖିବାକୁ ମିଳିବ ଆପଣମାନଙ୍କୁ। 3-4ଟା ସିନ୍ ଅଛି, ସେଇଥିରେ ବହୁତ ସାରା ଜିନିଷ ଦେଖିବାକୁ ମିଳିବ। ମାନେ ଆପଣ ସେ ସିନ୍ ଯାହା ଥାନ୍ତେ ନା, ବହିକି ତାଳି ମାରିଥାନ୍ତେ, ତାଳି। ପୁଷ୍ପଭାଉର ବ୍ରାଣ୍ଡ କେମିତି ଷ୍ଟାର୍ଟ ହେଲେ ସେଗୁଡ଼ା ବି ଜାଣିଥାନ୍ତେ। ବହୁତ ଜିନିଷ ସେଇଥିରେ ଏମିତିକି ଲୁକେଇ ଦିଆଯାଇଛି। ଆଉ ବହୁତ ଜିନିଷ ମାନେ କିଛି ଏତିକି ଦେଖାଯାଇଛି କି ବହୁତ ଜିନିଷ କାଟି କୁଟିକି ଏବେ ପୁଣି ସେଗୁଡ଼ାକ 20 ମିନିଟ୍ର ଗ୍ଲିନ୍ସରେ ଜଏନ୍ କରାଯାଇ। ତ ଆପଣମାନେ ଯାଆନ୍ତୁ ହଲ୍ରେ ପୁଷ୍ପଭାଉ ଦେଖିବା ପାଇଁ। ମୁଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ମୁଁ ଭାବିପାରୁନି ଆମ ଓଡ଼ିଆ ଲୋକ ସବସ୍କ୍ରାଇବ୍ କାହିଁକି କରୁନାହାନ୍ତି ବାବୁ, ଟିକେ ସବସ୍କ୍ରାଇବ୍ କରିଦିଅରେ। ଭାଇରାଲ ଉପରେ ଯେଉଁ ଫିଲ୍ମ ଆସିବ, ଭାଇରାଲ ଉପରେ ଯେଉଁ ଟପିକ୍ ଆସିବ, ସେଇଗୁଡ଼ାକ ଆମେ ଏଇଠି ଅପଲୋଡ଼ କରୁଛୁ। ଆମ ୟୁଟ୍ୟୁବ୍ ସର୍ଟରେ ଲୋକମାନଙ୍କ ଉପରେ ଆମେ ରିଏକ୍ସନ୍ ଦେଉଛୁ। ସର୍ଟ ଭିଡ଼ିଓ ଗୁଡ଼ାକ ଆମେ ରିଏକ୍ସନ୍ ଦେଉଛୁ। ଚାହିଁପାରିଲେ ଆପଣ ଆମ ସହିତ ଯୋଡ଼ି ପାରିବେ। ଏମିତିକି ଆମ ଇନଷ୍ଟା ଆଇଡ଼ିରେ ମୁଁ ଆପଣଙ୍କ ଭିଡ଼ିଓ ସେୟାର କରିପାରିବେ, ତ ଆମେ ଆପଣଙ୍କ ଭିଡ଼ିଓକୁ ରିଏକ୍ସନ୍ ବି ଦେଇପାରୁ। ତ ଭାଇରାଲ ହେବା ପାଇଁ ଗୋଟେ ଚାନ୍ସ ଆପଣଙ୍କ ପାଇଁ ଏଇଠି। ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ କରିକି ମୋ ଇନଷ୍ଟା ଆଇଡ଼ିରେ ସେୟାର କରିଦିଏ। ମୁଁ ତାପରେ ଭିଡ଼ିଓ ଭଲ ଥିବ ମାନେ ପକ୍କା ଆମେ ରିଏକ୍ସନ୍ ଦେବୁ। ତ ଠିକ୍ ଅଛି, ରହିଲି। ଆଉ ଭିଡ଼ିଓଟି ଇନଫର୍ମେଟିଭ୍ ଟିକେ ବି ଲାଗିଥିବ, ଭିଡ଼ିଓଟାକୁ ଟିକେ ଲାଇକ୍ କରିଦିଅ, କାହିଁକିନା 10ଟା 12ଟା ଲାଇକ୍ ହେଇଥିବ, ସେଇଥିରେ ଆପଣ ଗୋଟେ କରିଦେଲେ 13ଟା ହେଇଯିବ। ତ ରହିଲି, କମେଡି ବହୁତ ହେଇଯାଉଛି ମୋ ଦ୍ୱାରା। ତ ରହିଲି, ଆଜି ପାଇଁ ଏତିକି। ଥ୍ୟାଙ୍କ ୟୁ।